ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ନା? ମୁଁ ଭାବୁଛି ତୁମେମାନେ ମଧ୍ୟ ତୁମମାନଙ୍କ ଘରମାନଙ୍କରେ ଭଲରେ ଥିବ। ବର୍ତ୍ତମାନ କରୋନା ଚାଲିଛି, କେହି ହେଲେ ବାହାରକୁ ବାହାରିବ ନାହିଁ। ଯେତେବେଳେ ବାହାରକୁ ବାହାରିବ, ହାତରେ କ'ଣ କରିବ? ସାନିଟାଇଜର୍ ନେଇକି ବାହାରକୁ ଯିବ। ମୁହଁରେ ମାସ୍କ ପିନ୍ଧିବ, ଆଖିରେ ଚଷମା ପିନ୍ଧି ଯିବ। ବାହାରୁ ଆସିଲେ ଭଲ ଭାବରେ ସାବୁନରେ ହାତ ଧୋଇବ। ହଉ, ଠିକ୍ ଅଛି। ଦେଖିଲ, ମୁଁ ଏଇ ଚିତ୍ରଟି ତୁମମାନଙ୍କୁ ଦେଖାଉଛି। ଏଇ ଚିତ୍ରଟି କାହାର ଚିତ୍ର? ଠିକ୍ କଥା, ଏହା ହେଉଛି ଗୋଟେ ଗାଁର ଦୃଶ୍ୟ। ତୁମେ ଠିକ୍ କହିଛ। ବର୍ତ୍ତମାନ ତୁମେ ତୁମ ବହିର 19 ପୃଷ୍ଠାଟିକୁ କାଢ଼। ଆଜି ଆମେ ଛୋଟ ମୋର ଗାଁଟି କବିତାଟି ଗାଇବା। ଏହାକୁ ଲେଖିଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। କବିତାଟି ପଢ଼ିବା ପୂର୍ବରୁ ଆମେ ଟିକେ ତାଙ୍କ ବିଷୟରେ ଜାଣିବା। ତାହେଲେ ଓଡ଼ିଆ ସାହିତ୍ୟ ଜଗତର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ସେ ବିଭିନ୍ନ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସମସ୍ତ ବିଷୟରେ କ'ଣ କରିଛନ୍ତି? ଲେଖନୀ ଚାଳନା କରିଛନ୍ତି। ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱଗତ ଇତ୍ୟାଦି କବିତା, ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଏଭଳି ସବୁ ଗଳ୍ପ ଲେଖିଛନ୍ତି। ସେଭଳି ଭାବରେ ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଏସବୁ ଉପନ୍ୟାସ ଲେଖିଛନ୍ତି। ଏଥିପାଇଁ ସେ କ'ଣ ନା ନିଜେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆଉ ଜ୍ଞାନପୀଠ ପୁରସ୍କାର ମଧ୍ୟ ପାଇଛନ୍ତି। ତାହେଲେ ପିଲାମାନେ, ଏଇ ଛୋଟ ମୋର ଗାଁଟି କବିତାରେ କବି କ'ଣ କରିଛନ୍ତି? ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କର୍ମମୟ ସରଳ ଗାଉଁଲି ଜୀବନର ଚିତ୍ରକୁ ଦର୍ଶାଇଛନ୍ତି। ତେବେ ଆସ, ମୁଁ ଏ ଗୀତଟିକି ଗାଉଛି, ତୁମେମାନେ ଘରେ ଏହାକୁ ଭଲ ଭାବରେ ଶୁଣିବ ଆଉ ମନେ ରଖିବ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଜନମି ତାର ଏନ୍ତୁଡ଼ିଶାଳେ, ବୁଲିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଦାହାଟି। ଛୋଟ ମୋର ଗାଁଟି। ତାହାରି ଜଳର କତ ହୋଇ ଶିରାରେ ବହେ ଯେ ସନ ନଈ, ନିଶ୍ୱାସେ ମୋର ତାହାରି ବାୟୁ, ନିଶ୍ୱାସେ ମୋର ତାହାରି ବାୟୁ, ଚଳାଏ ପ୍ରାଣ ନାହାଟି। ଛୋଟ ମୋର ଗାଁଟି। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋ ଦେଲା କେତେ ଯେ କଥା, ଆଖିରେ ଦେଲା ଚାହାଣି ନୂଆ, ଫଗୁଣ ଉଷା ପାହାନ୍ତି। ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି। ଛୋଟ ମୋର ଗାଁଟି। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର, ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି, ଛୋଟ ମୋର ଗାଁଟି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି। ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ହଉ, ଠିକ୍ ଅଛି ପିଲାମାନେ, ତୁମେମାନେ ତ ଏଇ ଗୀତଟିକୁ ଶୁଣିଲ। ବାରମ୍ବାର ଗୀତଟିକୁ ଘରେ ଶୁଣିବ ଏବଂ ମନେ ରଖିବ।